ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଲେଣ୍ଟାଇନ୍ ଡେ ତ ଆମେ ଆଜି ଚାଲିଲୁ ସବୁ ଜାଗା ସିଙ୍ଗିଲ୍ ଡୋକ ଅଛୁ। ଆଉ ବର୍ତ୍ତମାନ କ'ଣ କରିବୁ, ପୁରା ବୋରିଙ୍ଗ ଲାଗିଲି, ମାଣ୍ଡୁ ବୋଲି କେହି ନାହାନ୍ତି ଆମ ପାଖରେ। ଆଉ ଫାଇନାଲି ଆମେ ଯାଉଛୁ ଟିକେ ଚାହା ପିଇବାକୁ, ଆଉ ସ୍ପେଶାଲି ଚାହା ଦୋକାନ ବାପୁଜୀ ନଗରରେ କାଳିଆ ଭାଇ ଦୋକାନ। ଆଉ ଆମେ ଯାଉଛୁ ନିଶ୍ଚିତ କାଳିଆ ଭାଇଙ୍କ ଦୋକାନରୁ ଚାହା ଟିକେ ପିଇବା। ତ ଆସନ୍ତୁ ଆମ ସାଙ୍ଗରେ, ନିଶ୍ଚିନ୍ତ ଯିବା, ଚାହା ପିଇବା, ଆସନ୍ତୁ। ହଁ ବାପୁଜୀ ନଗରରେ ଆମର ଗୋଟେ ଆଜି ବଢିଆ ଭାଲେଣ୍ଟାଇନ୍ ଡେରେ ଗୋଟେ ବାଉଁଶ ରାଣୀ ଖେଳ, ଆପଣ ବି ଏଇଟା ନିଶ୍ଚିନ୍ତ ଦେଖିଥିବେ, ଗାଁ ଗହଳି ମାନଙ୍କରେ ଏଇଟା ଦେଖିଥିବେ, ବର୍ତ୍ତମାନ ଦେଖିବେ ଅଛନ୍ତି। ଦେଖନ୍ତୁ ଗୋଟେ କୁନି ପିଲାଟେ କେମିତି ବାଉଁଶ ଉପରେ ଠିଆ ହେଇକି ତାର ପ୍ରତିଯୋଗିତା ଦେଖାଉଛି। ତ ଇଏ ଦେଖିପାରୁଛନ୍ତି ଆପଣ କାଳିଆ ଭାଇଙ୍କ ଚାହା ଦୋକାନ ବାପୁଜୀ ନଗରରେ। ଆଉ ଆମେ ଫାଇନାଲି ପୁରା ପହଞ୍ଚି ଆସିଲୁ, ଆମେ ସମସ୍ତେ ପଳେଇ ଆସିଲୁ, ସାଗର, ମୁଁ, ରୁଦ୍ର, କରିମ ଆସୁଛି, କରିମ ବି ଆସିଲା। ହଁ, ବ୍ଲଗ କାଳିଆ ପୁରା ଜାଣିପାରୁନାହାନ୍ତି, କାଳିଆ ପୁରା ସ୍ପେଶାଲ ଚା ମୁଁ ଦେଉଛନ୍ତି, ପୁରା ପିତ୍ତଳ କଂସାରେ ଚା କରୁଛନ୍ତି କାଳିଆ ଆମର। କାଳିଆ ଆଉ ଗୋଟେ ଦିଅ, କାଳିଆ ଆଉ ଗୋଟେ। ଦେଖନ୍ତୁ ଚାହା ପଳେଇଲୁ, ଚାରିଟା ବେଳେ ଚାହାଟା ପିଇବାର ଯେଉଁ ମଜା ଥାଏ, ପୁରା କାଳିଆ ଭାଇଙ୍କ ଦୋକାନ ଚାହାଟା ପୁରା ମସ୍ତ। ବାପୁଜୀ ନଗରରେ ଆଉ କେଉଁଠି ଭଲ ଚା ନାହିଁ, ପୁରା କାଳିଆ ଭାଇ ଚାହା ଦୋକାନ ପୁରା। ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି ତ ସେଠିକୁ ଆସିଲେ, ପୁରା ବାପୁଜୀ ନଗର ଏଣ୍ଟ୍ରି କରୁ କରୁ କାଳିଆ ଭାଇଙ୍କ ଦୋକାନ ଚାହା ପଡ଼ିବ ଫାଷ୍ଟରେ। କାଳିଆଙ୍କ ଚାହା ଦୋକାନ ଏଠି ବ୍ୟାକ୍ ସାଇଡ଼୍ରେ ପଡ଼ିବ, ଦେଖନ୍ତୁ ପୁରା ବାପୁଜୀ। ଯଦି ଆପଣ ସେପଟୁ ଆସୁଛନ୍ତି ଆମର ରାଜମହଲ ଟାଇପ୍ରୁ, ତ ଏପଟୁ ରଙ୍ଗ ରୁଟ୍ରେ ପଳେଇ ଆସିବେ, ଟିକେ ଦେଖିକି ଆସିବେ, ଟ୍ରାଫିକ୍ ବି ରହିଲେ ପୁରା ଫାଇନ୍ ଗଣିବେ 5 ଟଙ୍କା ଲେଖେ, ହେଲା କି। ତ ଆମେ ପୁରା ଫାଇନାଲ ଚାହାଟା ମାଡ଼ କରିବୁ, କାହିଁକିନା ସ୍ପେଶାଲ ଚା ଭାଇ ଛଡ଼ା ଜଣ ନେଇ 5ଟା ବାଜିଗଲା, ନିଦ ଲାଗୁଛି, କାମ ଆମ ନାହିଁ ଆଜି କିଛି, ଆଉ ପୁରା ବୋରିଂ ଆଜି ରବିବାରକୁ ଭାଲେଣ୍ଟାଇନ୍। ଭାଲେଣ୍ଟାଇନ୍ ଫୋନ୍ଟା ଆସିଲା, ତେଣୁ ହେଉଛି କଳ୍ପନା ସ୍କୋୟାର। କଳ୍ପନା ପଟୁ ଯଦି ଆସୁଛନ୍ତି ଆପଣ, ପୁରା ଡାଇରେକ୍ଟ ବାପୁଜୀ ନଗରରୁ ହିଁ ଏଣ୍ଟ୍ରି କରୁ କରୁ କାଳିଆ ଭାଇଙ୍କ ଦୋକାନ ଚାହା ପଡ଼ିବ। ତ ସେପଟୁ ଯଦି ଆସୁଛନ୍ତି ରାଜମହଲ ପଟୁ, ତ ଏପଟୁ ହିଁ ଆପଣ ଟିକେ ରଙ୍ଗରେ ସାଇଡ଼୍ରେ ଆସିବାକୁ ପଡ଼ିବ, ତ ଏଇଠି ହିଁ ପଡ଼ିବ କାଳିଆ ଭାଇ ଚାହା ଦୋକାନ, ପୁରା ମୋବାଇଲ ଚାହା। କାଳିଆ ଭାଇ ସିନା ଗରିବ ଲୋକ, କିନ୍ତୁ ତାଙ୍କ ଛୋଟ ଦୋକାନ, କିନ୍ତୁ ଚାହାଟା ବହୁତ ମସ୍ତାରେ କରନ୍ତି, ଆଉ ପୁରା ଆମେ ବି ପିଇସାରିଲୁ, ପିଇବୁ ବର୍ତ୍ତମାନ ଏବେ। ଆଉ ଆପଣ ବି ଆସନ୍ତୁ, ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା। ଆଉ ଓଡ଼ିଆ ଟୋକା କ୍ରିଏଟିଭିଟି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍ ମଧ୍ୟ ଦେବେ। ରହିଲି, ଜୟ ଜଗନ୍ନାଥ।